ମୁଁ ଏ ପୁଟୁଳି ତେଲ ବିଷୟରେ ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ମୁଁ ଆଗରୁ 5ଟା ନେଇଥିଲି, ସବୁ ଉପକୃତ ହେଇଛନ୍ତି। ଆଜି ଆମ ଘର ଅଚ୍ୟୁତପୁର, ଆମେ ଆଜି ସକାଳେ କ୍ଷୀର ଆଣି ଆସିବା ଭିତରେ ମୋତେ 5ଟା ତେଲ 5 ଜଣ ଦେଇଛନ୍ତି। ଆଉ କହିଲେ ଆଉ 5ଟା ଘିତି ଆସିବ। ତା ସାଥିରେ 5ଟା ତେଲ ନେଲେ 5କିଆ ସୋରିଷ ତେଲ ଗୋଟେ ଫ୍ରି ମିଳୁଛି। ଆଉ ଏ ସୋରିଷ ତେଲଟା ଫ୍ରି ନେଲ? ହଁ, ଏଇଟା ଫ୍ରି ଦିଆହେଉଛି। ଏ 5ଟା ତେଲ ବି ଫ୍ରି ନେଇଛ ସୋରିଷ ତେଲ? ହଁ, 5ଟା ତେଲ ସୋରିଷ ତେଲ 5କିଆ ଗୋଟେ ଫ୍ରି। ଆଉ ବାକି ଆଉ 2ଟା ଉପରେ 2ଟାରେ 2ଟା ନେଲେ ଧର ଗୋଟେ ତେମେ ଧର 2ଟା ନେଲ ହଉଛି ପୁଟୁଳି ତେଲ, ଫ୍ରି କ'ଣ ରହୁଛି? ତା ଦେହରେ ଅଟା କିଲିକା ଅଟା ଗୋଟାଏ ଫ୍ରି ରହୁଛି। ଆଉ ଗୋଟିଏ ଯେ ନେଲା 10 ଟଙ୍କା ବିସ୍କୁଟ ଗୋଟେ ଫ୍ରି? ହଁ, ଗୋଟାଏ ନେଲେ 10 ଟଙ୍କା ବିସ୍କୁଟ ଗୋଟେ ଫ୍ରି ଦିଆଯାଉଛି। ଏଇଟା କମ୍ପାନୀ ତରଫରୁ ଆସିଛି? ହଁ ହଁ, ଏଇଟା କମ୍ପାନୀ ତରଫରୁ ଇଏ ହେଉଛି। ଆଉ ନା ତେଲ ପୁରା ଉପକାର ଅଛି ତ? ହଁ, ପୁରା ଉପକାର ରହିଛି। ଆଉ ପୁରା ବେଷ୍ଟ ଅଛି। ଆଉ ଧନ୍ୟବାଦ। ହଉ।